ତମ କଥା ଭାବିଲା ବେଳକୁ ସତରେ ମୋର କଣେ ନା କଣେ ହେଇଯାଉଛି। ଆଉ କିଛି ସମୟ ପାଇଁ ମୋ ପାଖରେ ରହିଯାଆନ୍ତା କି? ସତରେ ତମେ ଏଠୁ ଚାଲିଗଲେ ସିନା, ହେଲେ ମତେ ଯେମିତି ଲାଗୁଛି ତମେ ନା ମୋ ପାଖ ପାଖରେ ଅଛ। ପ୍ରଜ୍ଞା କାହିଁକି ଚିନ୍ତା କରୁଅଛ? ତମ ପ୍ରିୟ ଜୀବନର ସାଥୀ ଏଇ ପାଖରେ ଅଛି ପରା। ହେ ପ୍ରେମ, ତମେ କଣ ସତରେ ଏଠୁ ଯାଇନ? ମୁଁ ଚାଲି ଯାଇନି, ତମ ଆଦେଶକୁ ଅମାନ୍ୟ କରି ତମ ପାଖରେ ଅଛି। ତମକୁ ମୁଁ ତମ ଗାଲରେ ଗୋଟାଏ ଦେଲିନି ବୋଲି ତମେ ଏଠି ଅପେକ୍ଷା କରି ରହିଛ। ତମକୁ ତ କହିଛି ଆଉ ଥରେ ଦେଖାଇଲେ ତମକୁ ଦେଇଦେବି। ନାଇଁ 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 ନାଇଁ, ଯୋଉ ଦିନ ଠାରୁ ତମ ଚେହେରା ଓ ଚାଲିଚଳନ ଏ ଯୌବନ ଦେଖିଲା ମାତ୍ରକେ ଟିକିଏ ଛାଡ଼ି ଦୂରକୁ ଯିବା ପାଇଁ ଇଚ୍ଛା ହେଉନାହିଁ। ସତରେ ହେଲେ ଯିବି କେମିତି? ତମେ ମତେ ଏତେ ଭଲ ପାଅ। ତମେ କହୁଥିଲ ନା ତମକୁ ତମ ଜେଜେ ଅପେକ୍ଷା କରିଛନ୍ତି ବୋଲି। ଯାଅ ପ୍ରଥମ ଜେଜେଙ୍କୁ ସାକ୍ଷାତ ଏ କର। ପ୍ରଜ୍ଞା ଆସ। ନା ଆରେ ମତେ ଭାରି ଲାଜ ମାରୁଛି। ଆରେ ଏ ସ୍ୱାମୀ ସ୍ତ୍ରୀ ଉପରେ କ'ଣ ଲାଜ ସରମ କିଛି? ସେଇଟା ଯଦି କରିବ ତାହେଲେ ଦୁନିଆରେ ପବିତ୍ର ହେବ ଏମିତି। ମୋ ସାଙ୍ଗମାନେ ନା ଛଣକୁ ପାଣି ଆଣିବା ପାଇଁ ଯାଇଛନ୍ତି। ହଁ ଯାଇଛନ୍ତି। ଯଦି ସେ ଅବସ୍ଥାରେ ଆମକୁ ଦେଖିବେ ତାହେଲେ ସେମାନେ ମତେ କଣ ଭାବିବେ କହିଲ? ନାଇଁ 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 ନାଇଁ, କିଛି ଭାବିବେ ନା ନାହିଁ। ନା ନା, ମୋ କଥା ମାନ, ତମେ ଏଠୁ ଚାଲିଯାଅ। ଏ ପ୍ରଜ୍ଞା ଶୁଣ, ଆସ ମୋ ପାଖକୁ। ନା ମୁଁ ଯିବିନି। ଆସିବ ନାଇଁ? ଆରେ ତମେ ହଉ ଯାଅ। ଠିକ ଅଛି, ତାହେଲେ ମୁଁ ତମ ପାଖକୁ ଯାଉଛି ହେଲା। କାହିଁକି ତମେ ସେମିତି ହଉଛ କହିଲ? ମୋ କଥା ଥରେ ଟିକେ ବୁଝ। ତମେ ଏଠୁ ଚାଲିଯାଅ। ତମ ଏଇ ହାତ ଛୁଆଟା ମତେ ନା ମୋ ଏ ଦେହର ସେରାଟା କେମିତି କେମିତି ଲାଗୁଛି ଦେଖ। ସେମିତି କିଛି କରନି। ଆରେ ଛାଡ଼ ମ, ଆରେ ଛାଡ଼, ଆରେ ଛାଡ଼। ବର୍ଷ ତମେ ପୁଣି ଏଠି? ତମେ ଏଠି କଣ ପାଇଁ ଆସିଛ? ମୁଁ କ'ଣ ପାଇଁ ଆସିଛି ଏଯାଏ ତମେ ଜାଣି ନାହିଁ କିଛି। ବର୍ଷ ପ୍ରଜ୍ଞା, ତମ ମାମୁଁ ମତେ କଥା ଦେଇଥିଲେ ମୋ ଭାଣଜୀକୁ ତମ ହସ୍ତରେ ସମର୍ପଣ କରି ଜୀବନର ସାଥୀ ବନେଇବା ପାଇଁ। ତମେ ମିଛ କହୁଛ। ମୋ ମାମୁଁ କେବେ ହେଲେ ଏମିତି ଜମାରେ କହିନଥିବେ। এইটা মিছ নୁହଁ, ସମ୍ପୂର୍ଣ୍ଣ ସତ୍ୟ। ଦେଖ ବର୍ଷ, ତମେ ମତେ ଜମାରେ ଏମିତି ଭୁଲାଣିଆ କଥା କୁହନି। ଦେଖ, ତମେ ଯୋଉ ରାସ୍ତାରେ ଆସିଛ ତମେ ସେଇ ରାସ୍ତାରେ ଚାଲିଯାଅ। କାମ ସରିଲା ପରେ କାମ? ମୋ ପାଖରେ ବି ତମ ଅନେକ ଗୁଡ଼ା କାମ ଅଛି। ହେଲେ ସେ କାମଟା ସରିଲା ପରେ ମୋ ରାସ୍ତାରେ ମୁଁ ଚାଲିବି। ତମେ ମୋ ମାମୁଁ ସହିତ ସାଙ୍ଗ ହବ ବୋଲି ମୁଁ ତମକୁ ସମ୍ମାନ କରେ। ଦେଖ, ଭଲ ହବ ତମେ ଏ ଜାଗା ଛାଡ଼ି ଚାଲିଯାଅ। ଠିକ ଅଛି, ଯାଉଛେ ଯାଉଛେ। ଯାଅ। ଏମିତି କି ଯୌବନକୁ ଛାଡ଼ି ମୁଁ ରାସ୍ତା ଛାଡ଼ି ଚାଲିଯିବି? ନାଇଁ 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 ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତମେ କଣ କହିବାକୁ ଚାହୁଁଛ? କ'ଣ କହିବାକୁ ଶୁଣ, ଏ ରଙ୍ଗମଞ୍ଚ କହୁଛେ ସଙ୍ଗୀତର ସୁରରେ ଖେଳଟି ଆରମ୍ଭ ହେବା ପାଇଁ। ତମେ କଣ ପାଗଳ ହେଇଯାଇଛ? ତମକୁ ବାରମ୍ବାର କହିଲେ ସତ ତମେ ବୁଝିପାରୁନ କେମିତି? ବାରମ୍ବାର ବୁଝାଇବା ନାହିଁ, ଏଇ କଥା ସମ୍ପୂର୍ଣ୍ଣ ମୁଁ ଜାଣି ସାରିଛି। ଆସଗ ମୋ ହାତରେ, ନିୟଗ ନିୟଗ ତମ କୋଳରେ। ଆସଗ ମୋ ହାତରେ, ନିୟଗ ନିୟଗ ତମ କୋଳରେ। ଦିଆ ନିଆ ଅଛି, ସୁଯୋଗ ଆସିଛି। ଦିଆ ନିଆ ଅଛି, ସୁଯୋଗ ଆସିଛି। ଝୁମ୍ ଝୁମ୍ ରାତିରେ କି ମଜାରେ। ଏ ପ୍ରଜ୍ଞା, ଟିକେ ଆସୁନ।
ପ୍ରଜ୍ଞା ଧୀର ପାଣି ପଥର କାଟେ ହରବର ହେଇଗଲେ ଆଣ୍ଟୁଟା କାହିଁକି ତୋର ମୋର ଶାନ୍ତି ମନର ଯୌବନଟାକୁ ଉପଭୋଗ କରିବା ପାଇଁ ଦିଅ ତମ ବାଟରେ ତମେ ମୋ ବାଟରେ ମୁଁ ଏଇ କାମଟା ସେଇଟା କେବେ ସମ୍ଭବ ନୁହଁ। ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତ କଥାରେ ରାଜି ହେଇପାରିବିନି। କାହିଁକି ରାଜି ହବନି ଜମା ହେଇପାରିବିନି। ଏ ଖେଳ ଖେଳି ଯିବା ରଙ୍ଗ ମଞ୍ଚରେ ହସ ଖେଳ ଖେଳୁଥିବା ରାତିରେ ଖେଳ ଖେଳି ଯିବା ରଙ୍ଗ ମଞ୍ଚରେ ହସ ଖେଳ ଖେଳିଥିବା ରାତିରେ ଦିଆନିଆ ଅଛି ସୁଯୋଗ ଆସିଛି ଦିଆନିଆ ଅଛି ସୁଯୋଗ ଆସିଛି ଝୁମ୍ ଝୁମ୍ ଝିପି ପାଣିରେ ଟିକେ ଆସୁନ ଯୋଉଟା କହି ସାରିଛେ ଶାନ୍ତି ମନରେ ତ ଯୌବନଟା ଉପଭୋଗ କରିବା ପାଇଁ ମୁଁ ତ ହାତ ଯୋଡ଼ି ନେଉରାଉଛି। ମୁଁ ତ ଗୋଡ଼ ତଳେ ପଡୁଛି ମୋତେ ତୁ ଜାଣିଦେ। ମଣିଷ ମରିଗଲା ରେ ଏ ପ୍ରଭୁ କଣ କରିବି ଭାଗ୍ୟରେ ଯୋଉ ଲିଖିତ ଅଛି ସେଇଟା ହିଁ ହବ ଯାହା ହଉ ଖେଳଟା ଆରମ୍ଭ କରିବାକୁ ହବ ଚାଲିବେ
আরে কি বে তো এটা তো মনে যৌবনটা ହେଲେ ଏ ଜାଗାରେ କ'ଣ କରିବି ଏଇଟା ହେଲା ମୋ ଭଉଣୀର ବଡ଼ ପୁଅ ହେଲେ ନିଜ ଭଣଜା ପାଖରେ ମୁହଁ ଦେଖେଇବି କେମିତି ନାଇଁ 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 ଏଇଠି ଲୁଚିକି ମୁଁ ଚାଲିଯିବି ଏ କୁଆଡ଼େ ଯାଉଛୁ ବେ আরে ভদ্রী এই ফুল উদ্যাନରେ তুমি କ'ଣ ପାଇଁ ଆସିଥିଲ ଏଥିର ତମକୁ ମୁଁ କ'ଣ କହି ଧନ୍ୟବାଦ ଜଣେଇବି ମୋ ପାଖରେ ଭାଷା ହେଇନାହିଁ ସଠିକ ସମୟରେ ତମେ ଯଦି ଆସିନଥାନ୍ତ ତାହେଲେ ସେ ରାକ୍ଷସଟା ମୋର ଆଜି କ'ଣ କରିଥାନ୍ତା ମୁଁ ଠିକ ବୁଝିପାରୁଛି ଭଦ୍ରୀ ଏଇଟା ମୋର କର୍ତ୍ତବ୍ୟ ରାଜପୁତ୍ର ହେଇଛି ମାନେ ମୋର ଧର୍ମ ଆଚ୍ଛା ତମେ ତାହେଲେ ଜଣେ ରାଜପୁତ୍ର ହରପୋଷି ଆଚ୍ଛା କହିଲେ ତ କି ତମ କୋଉଠି ମତେ ଚିହ୍ନିଲା ବୋଲି ଲାଗୁଛି ଚିହ୍ନିଲା ପରି ଲାଗୁଛି ହଁ ହେଲେ ମୁଁ ସଠିକ ଭାବରେ ଜାଣିପାରୁନି ପ୍ରକୃତରେ ତମେ କିଏ ମତେ ଚିହ୍ନି ପାରୁଛ ନା ମୁଁ ସ୍ପଷ୍ଟ ହେଇପାରୁନି ଆରେ ମତେ ବି ଚିହ୍ନିଲା ପରି ଲାଗୁଛି କାରଣ ତୁମେ ସେଇ ଗୁମସ୍ତାଙ୍କ ତାଙ୍କ ଭାଣଜୀ ନା ମୁଁ ହଉଛି ପଣ୍ଡୁ ମାମୁଙ୍କ ଭାଣିଜୀ ଓ ମାନେ ସେଇ ପ୍ରଜ୍ଞା ତମେ ମୋ ନା ଜାଣିଲ କେମିତି ତମେ କି ପ୍ରଜ୍ଞା ମୁଁ ହେଉଛି ସେଇ ଛୋଟ ଅବେଳାର ସାଥୀ ପ୍ରଶାନ୍ତ ତମେ ପ୍ରଶାନ୍ତ ହଁ ପ୍ରଜ୍ଞା ଯାଅ ତମେ ମୋ ବନ୍ଧୁ ସଠିକ ସମୟରେ ତମେ ଆଜି ଆସି ପହଞ୍ଚି ଯାଇଛ ଆରେ ପ୍ରଜ୍ଞା ତମେ ଅନେକ ଦିନ ପରେ ଆଜି ଦେଖିଲି ସେଥିପାଇଁ ହଠାତ୍ ଦେଖିବା ଆଗରୁ ମୁଁ ତମକୁ ଜମା ଚିହ୍ନି ପାରିଲନି ନା ହେଲେ ଦେଖ ପ୍ରଜ୍ଞା କାହିଁକି ନା ମୁଁ ଗୋଟିଏ କଥା କହିବାକୁ ଯାଉଛି ତମେ ପୁଣି ମତେ କ'ଣ କହିବ ଆଚ୍ଛା କହିଲେ ଦେଖି କ'ଣ କହିବାକୁ ଯାଉଛ ମୁଁ ଟିକେ ଶୁଣେ ପ୍ରଜ୍ଞା କାହିଁକି ନା ଅନେକ ଦିନ ହେଲା କହିବି ବୋଲି ଏ ପର୍ଯ୍ୟନ୍ତ ବି କହିପାରୁନାହିଁ ଅନେକ ଦିନ ପରଠୁ ହଁ ପ୍ରଜ୍ଞା ପାଖାପାଖି ଏମିତି କେତେ ବର୍ଷ I love you.